ହ୍ୟାଲୋ ଦୋସ୍ତ, ଆପଣମାନେ ଭଲ ଅଛନ୍ତି ତ? ମୁଁ ଭଲରେ ଅଛି। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା। ଆପଣ କ'ଣ ସ୍ୱର୍ଗ ଯିବା ପାଇଁ ଇଚ୍ଛା କରୁଛନ୍ତି? ଯଦି ଇଚ୍ଛା କରୁଛନ୍ତି ଆଜ୍ଞା, ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ କେଉଁ ବ୍ୟକ୍ତି ସ୍ୱର୍ଗକୁ ଯାଇପାରିବ ଆଉ କେଉଁ ବ୍ୟକ୍ତି ସ୍ୱର୍ଗ ଦେଖିପାରିବ ନାହିଁ ଆଉ ଯାଇପାରିବ ନାହିଁ। ବାସ୍, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜ୍ଞା। ପ୍ରଥମତଃ ଆପଣମାନଙ୍କୁ ଅନ୍ୟକୁ ପ୍ରେମ କରିବାକୁ ପଡ଼ିବ। ଦ୍ୱିତୀୟରେ ଖ୍ରୀଷ୍ଟଙ୍କୁ ପରିତ୍ରାଣ କର୍ତ୍ତା ଭାବେ ଗ୍ରହଣ କରିବାକୁ ପଡ଼ିବ। ଆଉ 3 ନମ୍ବରରେ ତାକୁ ଭକ୍ତି କରିବାକୁ ପଡ଼ିବ। ତାହେଲେ ଯାଇକରି ଆପଣମାନେ ସେହି ସ୍ୱର୍ଗ ରାଜ୍ୟକୁ ପାଇପାରିବେ ଆଉ ଦେଖିପାରିବେ। ଆଉ ଗୋଟେ କିଛି ବିଷୟ କହୁଛି ଆଜ୍ଞା। 1 ନମ୍ବର ବିଷୟ ଯାହାକି ପ୍ରେମ। ଆଉ ଅନ୍ୟକୁ ଆପଣମାନେ ପ୍ରେମ କରିନାହାନ୍ତି, ଘୃଣା କରିଛନ୍ତି, ନିନ୍ଦା ଅପମାନ ଦେଇଛନ୍ତି ଆଉ ତାଡ଼ନା କରିଛନ୍ତି ଆଜ୍ଞା, ନିଜକୁ ଅହଙ୍କାର ବି କରିଛନ୍ତି ଆଉ ବ୍ୟଭିଚାର ନଜରରେ ବି ଦେଖିଛନ୍ତି ଆଜ୍ଞା, ତାହେଲେ ଆପଣମାନେ ସେଇ ସ୍ୱର୍ଗକୁ ପାଇପାରିବେ ନାହିଁ। ଆଉ ଗୋଟେ ବିଷୟ କହୁଛି ଆଜ୍ଞା, ଯାହାକି 2 ନମ୍ବର ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଆପଣମାନେ ଯଦି ଗ୍ରହଣ କରିନାହାନ୍ତି, ତାକୁ ବିଶ୍ୱାସ କରିନାହାନ୍ତି, ତାହେଲେ ପାଇପାରିବେ ନାହିଁ। ଆପଣ ଯେଉଁ ଜାତିରେ ବି ହୁଅନ୍ତୁ, ଆପଣ ଯେଉଁ ଦେବତାକୁ ବି ପୂଜା କରନ୍ତୁ ନା କାହିଁକି, କିନ୍ତୁ ଆପଣମାନଙ୍କୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ହିଁ ପଡ଼ିବ। ତାହେଲେ ଆପଣମାନେ ସେଇ ସ୍ୱର୍ଗକୁ ଆପଣମାନେ ଯାଇପାରିବେ ଆଜ୍ଞା। ଆପଣ ଖ୍ରୀଷ୍ଟାନ ବି ହେଇଥାନ୍ତୁ ନା କାହିଁକି, ଯଦି ଆପଣ ଖ୍ରୀଷ୍ଟଙ୍କୁ ପରିତ୍ରାଣ ଭାବ କର୍ତ୍ତା ଭାବରେ ଆପଣ ଯଦି ଗ୍ରହଣ କରିନାହାନ୍ତି, ତାହେଲେ ସେଇ ସ୍ୱର୍ଗଟିକୁ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଆଜିଠୁ ଆପଣ ନିଷ୍ପତ୍ତି କରନ୍ତୁ ଆଉ ସେ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଆପଣମାନେ ଗ୍ରହଣ କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ପାଇଁ ବି ସ୍ୱର୍ଗ ଅଛି ଆଉ ସେ ସ୍ୱର୍ଗକୁ ଆପଣମାନେ ପାଇପାରିବେ। ଆଉ ପ୍ରଭୁ ବି ଖୁସି ହେବ, ମୋହରି ସନ୍ତାନମାନେ ମୋ ନିକଟକୁ ସେମାନେ ଫେରି ଆସିଲେ ଆଉ ମୋତେ ଗ୍ରହଣ କଲେ। ଆଉ ଗୋଟେ ବିଷୟ କଥା ଆଜ୍ଞା, ଆଉ ତାକୁ ଆଉ ଭକ୍ତି କରନ୍ତୁ ଆଜ୍ଞା। ଆଉ ତାଙ୍କୁ ବି ଯଦି ଆମେ ଭକ୍ତି କରିବା ନାହିଁ, ତାହେଲେ ବି ଆମେ ବିଫଳ ହେଇଯିବା। ତେଣୁକରି ଆସନ୍ତୁ, ଜଣକୁ ଆମେ ପ୍ରେମ କରିବା, ତାଙ୍କୁ ଘୃଣା କରିବା ନାହିଁ, ବ୍ୟଭିଚାର ନଜରରେ ଦେଖିବା ନାହିଁ କାହାକୁ, ଆଉ ଅନ୍ୟ ଜଣକୁ ସାହାଯ୍ୟ କରିବା। ଯଦି ସେ ହେଲ୍ପ ମାଗୁଛି, ତାକୁ ହେଲ୍ପ କରିବା। ଯଦି ମାଗୁନାହିଁ ବି, ତାହେଲେ ବି ତାର ପରିସ୍ଥିତି ଦେଖିକି ଆମେ ହେଲ୍ପ କରିବା। ତାହେଲେ ଆଜ୍ଞା, ନିହାତି ଭାବରେ ଆପଣମାନେ ଆଉ ମୁଁ ସମସ୍ତେ ସେଇ ସ୍ୱର୍ଗ ରାଜ୍ୟକୁ ଆମେ ଦେଖିପାରିବା। ଆଉ ଏହି ଭିଡ଼ିଓଟିକୁ ଆପଣ ଦେଖିଲା ପରେ ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର।